ଓଂ ବାବା ମୁକ୍ତେଶ୍ୱରାୟ ନମ। ବର୍ତ୍ତମାନ ଆମେ ଅଛେ ବେତନଟୀର ବଙ୍ଗଳା ଛକଠାରେ ଅଛେ। ତେବେ ବେତନଟୀ ବଙ୍ଗଳା ଛକରେ ଯେଉଁ ରହିଛନ୍ତି ବାବା ମୁକ୍ତେଶ୍ୱରାୟ ମହାଦେବଙ୍କର ଆଜି ଏ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ବହୁତ ଧୁମଧାମରେ ହଜାର ହଜାର ଭକ୍ତଙ୍କ ଗହଣରେ ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ତେବେ ଆୟୋଜକମାନେ ଅଛନ୍ତି, ମନ୍ଦିର କମିଟିର ଅଛନ୍ତି, ସେମାନଙ୍କ ନିକଟରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆମ ସହିତ ଅଛନ୍ତି ବେତନଟୀ ବ୍ଲକ ସାମ୍ବାଦିକ ସଂଘର ସମ୍ପାଦକ ଇଞ୍ଜିନିୟର ଅନୁପ କୁମାର ଦନପାଟ ଅଛନ୍ତି। ସିଧାସଳଖ ଆମେ ତାଙ୍କ ନିକଟରୁ ଜାଣିବା ପାଇଁ ଚାହିଁବୁ କିଭଳି ଭାବରେ ଏ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। କ'ଣ କହିବା ପାଇଁ ଚାହିଁବେ ଆଜ୍ଞା, କିଭଳି ଭାବରେ ଆଜି ଯେଉଁ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି, କ'ଣ କହିବା ପାଇଁ ଚାହିଁବେ? ମୁଁ ଅନୁପ କୁମାର ଦନପାଟ, ବାବା ମୁକ୍ତେଶ୍ୱର ମନ୍ଦିରର ମୁଁ ଜଣେ ସଦସ୍ୟ। ମୁଁ ଏଇ ବର୍ଷ ଆମର ପ୍ରଥମ ବର୍ଷ ଆମେ ପାଳନ କରୁଛୁ ମୋ ବାବାଙ୍କର ଜନ୍ମଦିନ। ଆମେ ଅତି ପାଖାପାଖି ବହୁ ଆମେ ପ୍ରସାଦର ସେବନର ବ୍ୟବସ୍ଥା କରିଥିଲୁ। ସେଠି ପାଖାପାଖି 1000 2000 ଲୋକର ସମାଗମ ହେଇଥିଲା। ସେଥିରେ ଆମେ ଚେଷ୍ଟା କରୁଛୁ ଆମେ କେମିତି ଦ୍ୱିତୀୟ ବର୍ଷକୁ ଆମେ ବହୁତ ସୁରୁଖୁରୁରେ ଆମେ ପାଳନ କରିବୁ। ଆମେ ସମସ୍ତଙ୍କର ସହଯୋଗ ସହାନୁଭୂତି ଯୋଗୁଁ ଆମେ ଆଗେଇ ଚାଲିଛୁ, ଆଗକୁ ମଧ୍ୟ ଏମିତି ଆଗେଇ ଚାଲିବୁ। ଆମେ ଚେଷ୍ଟା କରୁଛୁ ଯେମିତି ଆର ବର୍ଷକୁ 10,000 ପାଖାପାଖି ଲୋକର ଖାଇବା ସରଞ୍ଜାମ ଆମେ ବ୍ୟବସ୍ଥା କରିବୁ। ସେଥିପାଇଁ ମୁଁ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛି। ଏମିତି ଆଶା ବା ଭରସା ଦେଇକି ଆମକୁ ଆଗେଇ ଆଗେଇ ନେବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ। ବହୁ ଭକ୍ତଙ୍କ ସମାଗମ ଭିତରେ ଆଜି ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ସିଧାସଳଖ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ ଯେଉଁ ବେତନଟୀ ବ୍ଲକ ସାମ୍ବାଦିକ ସଂଘର ସମ୍ପାଦକ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଅନୁପ କୁମାର ଦଣ୍ଡପାଟ ପ୍ରକାଶ କରୁଥିଲେ। ଆଉ କିଛି ଅଛନ୍ତି ସଦସ୍ୟମାନେ ଅଛନ୍ତି, ଜାଣିବା ପାଇଁ ଚାହିଁବୁ। କ'ଣ କହିବା ପାଇଁ ଚାହିଁବେ ଆଜ୍ଞା? ପ୍ରଥମେ ଆମର ଆଜି ବାବା ମୁକ୍ତେଶ୍ୱର ବାବାଙ୍କର ଆଜି ପ୍ରଥମ ବାର୍ଷିକ ଉତ୍ସବ ହେଲା। ଆମେ ଏହାକୁ ବହୁତ ସୁରୁଖୁରୁରେ କରିଛୁ ଆଉ ଏ ସୁରୁଖୁରୁ ପଛରେ ଆମର ସମସ୍ତ ମେମ୍ବର ଭାଇମାନେ ରହିଛନ୍ତି, ଯେଉଁମାନଙ୍କର କି ସାହାଯ୍ୟ ସହଯୋଗ ବହୁତ ରହିଛି ଆଉ ହଜାର ହଜାର ଭକ୍ତଙ୍କ ସମାଗମ ବି ହେଇଛି। ସେ ବହୁତ ଶାନ୍ତି ଶୃଙ୍ଖଳାର ସହ ସବୁକିଛି ହେଇଛି। ଏଥିପାଇଁ ମୁଁ ଆମର ଯେତିକି ସବୁ କମିଟି ମେମ୍ବର ଭାଇମାନେ ଅଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆମେ ଚେଷ୍ଟା କରିବା ଏ ବର୍ଷ ଯେତିକି ହେଇଛି ଆଗ ବର୍ଷକୁ ଆହୁରି କେମିତି ଭଲସେ କରିବା, ସେଥିପ୍ରତି ଆମେ ଧ୍ୟାନ ଦେବା। ତେବେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆମ ସହିତ ଅଛନ୍ତି ସକ୍ରିୟ ସଦସ୍ୟମାନେ ଅଛନ୍ତି। କ'ଣ କହିବା ପାଇଁ ଚାହିଁବେ ଆଜ୍ଞା, କିଭଳି ଭାବରେ ଆଜି ଯେଉଁ ବାବା ମୁକ୍ତେଶ୍ୱର ମହାଦେବଙ୍କର ଆଜି ଯେଉଁ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା, କ'ଣ କହିବା ପାଇଁ ଚାହିଁବେ? ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ପାଖାପାଖି ଆମର ପୂଜା ତ ଗଲା, ଆଜି ଆମର ପ୍ରଥମ ବାର୍ଷିକ ଉତ୍ସବ ଗଲା। ତାପରେ ଆମେ କିଛି ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲୁ। ପାଖାପାଖି ଆମର 1000 2000 ଲୋକ ପାଖାପାଖି ଭିଡ଼ ସମାଗମ ହେଇଥିଲା। ପ୍ରସାଦ ସମସ୍ତେ ଖାଇକି ଗଲେ। ବହୁତ ଭଲରେ ଆୟୋଜନ ହେଇଥିଲା। ତ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେଉଁ ବେତନଟୀର ବଙ୍ଗଳା ଛକଠାରେ ଥିବା ବାବା ମୁକ୍ତେଶ୍ୱରାୟ ମହାଦେବ ଶିବ ମନ୍ଦିର ଯେଉଁ ଆଜି ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଯେଉଁ ଗତ ବର୍ଷ ଏ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଏବଂ ଆଜି ଯେଉଁ ପ୍ରଥମ ବାର୍ଷିକ ଉତ୍ସବ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଛି। ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସିଧାସଳଖ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ ଯେଉଁ ମନ୍ଦିର କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ ଏବଂ ଆଗାମୀ ବର୍ଷରେ ମଧ୍ୟ ଏହିଭଳି ଭାବରେ ଯେଉଁ ବାବା ମୁକ୍ତେଶ୍ୱର ମହାଦେବଙ୍କର ଯେଉଁ ବାର୍ଷିକ ଉତ୍ସବ ବହୁ ଧୁମଧାମରେ ପାଳନ କରାଯିବ ବୋଲି ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି।